ଆଜି ଆମେ ଦେଖିବା ସୁନ୍ଦରର ଅଧିକାର। ଇତି ମୂର୍ଚ୍ଛା ଓ ସେନ୍ସଲେସ୍ ହେଇ ପଡ଼ିଯାଇଛି। ଇତି ଉଠ, କ'ଣ ହେଲା? ସେ ଆଜି କିଛି ଖିଆପିଆ କରିନି କି ପାଣି ବି ପିଇନି। ସେ ଏବେ କିଛି ହେଇନାହାନ୍ତି ତ? ଇତି ଉଠ, ଇତି ଆଖି ଖୋଲ। ଇତି ପାଣି ପିଅ। ଇତି ଆରବ କହୁଛନ୍ତି, ଇତି ପାଣି ପିଇଦିଅ। ଇତି ଉଠ। ଇତି କହୁଛନ୍ତି ଆରବ କହୁଛନ୍ତି, ହଁ ଇତି କ'ଣ ହେଲା ତମର? ଇତି କହୁଛନ୍ତି, ଜାଣିନି ଆରବ, କ'ଣ ହେଇଗଲା? ଆରବ କହୁଛନ୍ତି, ନିଅ ପାଣି ଟିକେ ପିଇଦିଅ। ହେଲେ ଇତି କହୁଛି, ନାଇଁ, ମୁଁ କାଲି ତମରି ହାତର ପାଣି ପିଇବି।